କରୋନା ସଙ୍କଟ ନେଇ ଶୁକ୍ରବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବଡ଼ ଘୋଷଣା ରାଜ୍ୟରେ ଧାର୍ମିକ ସ୍ଥଳଗୁଡ଼ିକୁ ଏକ ଜୁନ୍ରୁ ଖୋଲି ଦିଆଯିବ କିନ୍ତୁ ଏଥିପାଇଁ କେତେକ ଜରୁରୀ ସର୍ତ୍ତର ପାଳନ କରିବାକୁ ହେବ ମମତା ବାନାର୍ଜୀ କହିଛନ୍ତି ଯେ ପଶ୍ଚିମବଙ୍ଗରେ ସବୁ ଧାର୍ମିକ ସ୍ଥଳ ସକାଳ ଦଶଟାରୁ ଖୋଲାଯିବ ଦିଦି ଆହୁରି ମଧ୍ୟ କହିଛନ୍ତି ଯେ ଯଦି କରୋନା ଏଭଳି ଗତିରେ ବଢୁଛି ତେବେ ମନ୍ଦିର ମସ୍ଜିଦ୍ ଆଦିକୁ ବନ୍ଦ ରଖିବାର କିଛି ଅର୍ଥ ନାହିଁ ଏଥିସହ ସେ ସ୍ପଷ୍ଟ କରିଛନ୍ତି ଯେ ଧାର୍ମିକ ସ୍ଥଳରେ ଏକାଠି ହେବାର ଅନୁମତି ଦିଆଯିବ ନାହିଁ ଗୋଟିଏ ସମୟରେ କେବଳ ଦଶ ଜଣଙ୍କୁ ଯିବାକୁ ଅନୁମତି ମିଳିବ ଧାର୍ମିକ ସ୍ଥଳରେ ସାନିଟାଇଜେସନର ବ୍ୟବସ୍ଥା କରିବା ବାଧ୍ୟତାମୂଳକ ଏଥିସହ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମମତା ବାନାର୍ଜୀ ରାଜ୍ୟର ସବୁ ସରକାରୀ ଓ ଘରୋଇ କର୍ମଚାରୀ ନିଜ ନିଜ କାମକୁ ଫେରିବେ ଏଥିସହ ରାଜ୍ୟରେ ଜୁନ୍ ଏକ ତାରିଖରୁ ଝୋଟ ଉଦ୍ୟୋଗ ସବୁ କର୍ମଚାରୀଙ୍କୁ ନେଇ ଖୋଲି ଦିଆଯିବ ଘରୋଇ ଡାକ୍ତରମାନେ ମଧ୍ୟ ରୋଗୀଙ୍କ ଚିକିତ୍ସା ଆରମ୍ଭ କରିବାକୁ ଆବେଦନ କରିଛନ୍ତି ମମତା ବାନାର୍ଜୀ